1, 2, ರೆಡಿ ಸ್ಟಡಿ ಗೋ. ಈಗ ಮುಸ್ಲೋ ಇಲ್ರಿ. ಸೊ ಹೇ ಗೈಸ್, ಗುಡ್ ಮಾರ್ನಿಂಗ್, ದಿಸ್ ಇಸ್ ಮೈ ನ್ಯೂ ಬ್ಲಾಗ್. ತ ಎ ಸಕಾಳ ಅಚ್ಚಿ 6:25. ଆଉ ଆପଣଙ୍କର ବହୁତ କମେଣ୍ଟ ପରେ ମୁଁ ଆସିଛି ଗୋଟେ ନୂଆ ବ୍ଲଗ୍ ସହ. ଆଜି ଯିବା କୁକୁଡ଼ାଖଣ୍ଡି, ଆଉ ଯିବା ଗଣେଶ ଭାଇ ହୋଟେଲକୁ, ଆଉ ନିଶ୍ଚୟ ପୁରୀ ଉପମା ବ୍ଲଗ୍ଟି ବନେଇଦା, କାରଣ କମେଣ୍ଟ କଲ୍ ତ ନିଶ୍ଚୟ କରିବାକୁ ପଡ଼ିବ, ସେଇଟା ହେଉଛି ଆମ ଧର୍ମ. ତାହେଲେ ଆଜି ନିଶ୍ଚୟ ଯିବା. ମୁଁ ଏବେ ଟ୍ୟୁସନ୍ ଯିବି, ପୁଣି ଦେଖିବା ଟାଇମ୍ ମିଳିଲେ ଆଜି ନିଶ୍ଚୟ ସେଇଟା କରିବା, ଗଣେଶ ଭାଇ ହୋଟେଲରେ ବ୍ଲଗ୍ଟି ବନେଇବା. ଠିକ୍ ଅଛି, ତାହେଲେ ମୁଁ ଏବେ କୁକୁଡ଼ାଖଣ୍ଡି ଗଲା ହେଲେ ମୋତେ କିଛି ପିଲା ମିଳିଗଲେ, ତାଙ୍କେ ଯାହା ଏବେ ମର୍ଣ୍ଣିଂ ୱାର୍କ କରୁଥିଲେ, ତାଙ୍କୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣ ଦେଖି ରୁହନ୍ତୁ. ସେ ଯେଉଁ କଳା ପିଚୁରଟା ଜାଣିଛ ନା? ହଁ, ମୁଁ 1, 2, 3 ରେଡ଼ି ଷ୍ଟେଡ଼ି ଗୋ କହିଲେ ଯିବ, ହେଲା? କିଏ ବେଗି ଯିବ ଦେଖିବା, 1, 2 ରେଡ଼ି ଷ୍ଟେଡ଼ି ଗୋ. ମୁଁ ସ୍ଲୋ ହିଲ୍ରେ. ଫାଷ୍ଟ ସେକେଣ୍ଡ ଇଏ ଫାଷ୍ଟ ଆଦିତ୍ୟ ପ୍ରଭାତ ସେକେଣ୍ଡ ଇଏ ସାର୍ କିଛି ନାହିଁ. ହଉ ହଉ, ତୁ ଫାଷ୍ଟରେ, ଏ ପିଲାଟା ଫାଷ୍ଟ ହେଇଯାଇଛି, ଅର୍ ଇଏ ସେକେଣ୍ଡ ହେଇଯାଇଛି. ଇଏ ଧାଉଁଛି ତ, ଇଏ ଚପଲ ପିନ୍ଧେ, ଇଏ କରିବି ଚପଲ ଯାହା ଖୋଜ ତରେ ହଜିଗଲେ ତୋର ମୋତେ ଆସି. ମୁଁ ଏବେ ଗଲାବେଳେ ମୋର ଗୋଟେ ସାଙ୍ଗଡ଼ି ମିଶିଯାଇଛି, 9th class ସାଙ୍ଗଡ଼ି, କି ବଢ଼ିଆ ମୌସମ ହେଇଛି ଗାଇସ୍, ଦେଖୁନାହାନ୍ତି? ତାହେଲେ ଗାଇସ୍, ମୁଁ ଏବେ ଟ୍ୟୁସନ୍ ପଳାସିଛି, ଆପଣ ଦେଖିପାରୁଥିବେ ଟ୍ୟୁସନ୍ ପଳାସିଛି. ହଁ, ଟ୍ୟୁସନ୍ରୁ ଆସିଲା ପରେ ପୁଣି ଯିବା ଦେଖିବା ବ୍ଲଗ୍ଟା ବନେଇବା ଆଜିର. ଠିକ୍ ଅଛି, ଟ୍ୟୁସନ୍ରୁ ଗଲେ ବନେଇବା ଆଜି, ଏବେ ନାହିଁ ଟ୍ୟୁସନ୍ରୁ ଗଲାଠୁ. ତାହେଲେ ସେ ଟ୍ୟୁସନ୍ ଛଡ଼ା ହେଇଯାଇଛି, ମୁଁ ଏବେ ଯିବି ହୋଟେଲରୁ. ଭାଇ ଆପଣ ବ୍ଲଗ୍ଟା ଦେଖେଇ, ଠିକ୍ ଅଛି, ଆପଣ କମେଣ୍ଟ ପାଇଁ ଏଇଟା କରୁଛି, ଲାଇକ୍ ପ୍ଲିଜ୍ କରିଦିଅନ୍ତୁ ଗାଇସ୍. ମୁଁ ପଳାସିଛି, ମୁଁ ଏବେ ଖାଇଦେଲି, ଏବେ ଯିବା ପୁଣି ଗାଁକୁ, ତାପରେ ସେଇଟର ବ୍ଲଗ୍ଟା ଦେଖିବା. ଠିକ୍ ଅଛି, ଆପଣ ଲାଗି ଏଇଠି ଖାଇବାକୁ ଆସିଲି ଗାଇସ୍, ନହେଲେ ମୁଁ ଏଇଠି କେବେ କେବେ ଖାଇଥାଉଛି. ଠିକ୍ ଅଛି, ଯାଉଛି ଏବେ ଗାଁକୁ ଗାଇସ୍. ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ସେୟାର ମଧ୍ୟ କରିଦିଅନ୍ତୁ. ମୁଁ ଏବେ ଏଡ଼ିଟିଂ କରିଦେଲି, ଫୁଲ୍ ନେଇତେ ଆସୁଛି, ଏବେ ଶହେ ପଡ଼ିଆ. ଠିକ୍ ଅଛି, ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଭିଡ଼ିଓ ପାଇଁ ଆମର ସବସ୍କ୍ରାଇବ୍ ବଟନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ. ତ ମିଶିବା ଗୋଟେ ନୂଆ ବ୍ଲଗ୍ରେ, ବାଏ ବାଏ, ଟେକ୍ କେୟାର୍, ବାଏ.